ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି ଓଡ଼ିଆ ପ୍ରକାଶ ସୁନ୍ଦର ସ୍ୱାଗତ କରୁଛି। ତକ ଭିୟର୍ସ ଓ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ସାଇଲେଣ୍ଟ କରୁ, ସମସ୍ତେ ଭଲ ହୋଇଥିବେ। ତ ଫ୍ରେଣ୍ଡ, ଆଉ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ସନ୍ଡେ, ତ ଏବେ ବି ମୁଁ ଗାଧୋଇ ଗାଧୋଇକି ଆସିଗଲିଣି। ତ ବ୍ରେକଫାଷ୍ଟ ବି ବନେଇ ସାରିଲୁଣି, ବ୍ରେକଫାଷ୍ଟ ଉପମା ବନେଇଥିଲୁ, ତ ସବୁ ଏମିତି ବି ବ୍ରେକଫାଷ୍ଟ ଖାଇସାରିଲୁଣି। ତ ଫ୍ରେଣ୍ଡ, ଆଉ ଆପଣ ତ ମଞ୍ଚ ଜାଣିଥିବେ, ଦେଖନ୍ତୁ ଏପଟେ କେମିତି ଖରାଟା କେମିତି ଆସୁଛି। ଆଉ ତ ଫ୍ରେଣ୍ଡ, ଆଉ ତ ମଞ୍ଜା ଆପଣ ଜାଣିଥିବେ, ତ ଗୋଟେ ମଞ୍ଜାର ଗୋଟେ ରାଇ ବନେଇବ, ତ ସେଇଟା ମୁଁ ଆଜି ବନେଇବିନି, ତ ଶାଶୁ ମା' ଯିଏ ଅଛନ୍ତି ସିଏ ଆଜି ଆପଣ ସାଙ୍ଗେ ସେୟାର୍ କରିବେ। ଆଉ ସେ ମଞ୍ଜା ରାଇଟା ସିଏ ଭଲସେ ବନାନ୍ତି ବି, ଭଲ କରନ୍ତି ବି, ଆଉ ସିଏ ବି ବନେଇବେ, ତ ସେଇଟା ଆପଣ ସାଙ୍ଗେ ସେୟାର୍ କରିବେ। ଠିକ୍ ଅଛି ଫ୍ରେଣ୍ଡ, ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମଞ୍ଜା ତରକାରୀ ପାଇଁ ବହୁ ମଞ୍ଜା କାଟୁଛନ୍ତି, ତ ଏମିତି ମଞ୍ଜା ଆପଣ ଏମିତି ହିଁ କାଟିବେ ଧୋଇକିରି। ଦେଖନ୍ତୁ ମଞ୍ଜା ଏ ପାଇଁ ଆଳୁ ଛୋଟ ଛୋଟକି ଏମିତି କଟା ହେବ, ପୁରା ଛୋଟ ଛୋଟକି, ଆଉ ବାଇଗଣ ବି କଟା ହେବ, ବାଇଗଣ ବି ଏ ସାଇଜ୍ର ହିଁ କାଟିଦେବେ ଆପଣ। ଠିକ୍ ଅଛି, ଦେଖନ୍ତୁ ହଳଦୀ ୱାନ୍ ଟେବୁଲ୍ସ୍ପୁନ୍ ହଳଦୀ ପକାଇଲୁ, ଆଉ ତ ତାକୁ ଟିକେ ମଞ୍ଜା ସାଙ୍ଗେ ଟିକେ ମିକ୍ସ କରିଦେଇକିନି ତାକୁ ଗୋଳେଇ ଦେଉଛୁ, ତାପରେ ପାଣି ଟିକେ ନାକୁ ବାହାର କରିଦେବି ମଞ୍ଜାର। ଏଇଟା ଦେଖନ୍ତୁ ଏମିତି ପାଣି ତାକୁ ନିଚୋଡ଼ିଦେବେ, ପୁରା ପାଣି ବାହାର କରିଦେବେ, ତ ଏଇଟା ବନେଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ବି ତା'ର ବନେଇକି ଦେଖିବେ, ତା କମେଣ୍ଟ ସେକ୍ସନ୍ ଜଣେଇବେ କେମିତି ଆପଣଙ୍କୁ ଏଇଟା ଲାଗିବ। ଏଇଟା ବୋଉ ହିଁ ବନେଇବେ ଏଇନେ ମଞ୍ଜା ତରକାରୀଟା, ଦେଖନ୍ତୁ ଦେଖି ପୋଡ଼ିକି ପୁରା ପାଣି ତା'ର କାଢ଼ିଦେବେ, ଦେଖନ୍ତୁ କେତେ ପାଣି ବାହାରୁଛି ବି ଟିକେ। ଦେଖନ୍ତୁ ମଞ୍ଜା ତରକାରୀ ପାଇଁ ବଡ଼ି ଟିକେ ଭାଜି ଦେଉଛୁ, ବଡ଼ି ଆଡ଼୍ କରିବୁ। ଆପଣ ଦେଖନ୍ତୁ ଶୁଖିଲା ଲଙ୍କା ଆଉ ଫୁଟଣ ଟିକେ ଆଡ଼୍ କରିଛୁ, ବଡ଼ିଟା ଭାଜିକି କାଢ଼ିଦେଲୁ, ତା'ପରେ ମଞ୍ଜାଟା ଆଡ଼୍ କଲୁ। ତାକୁ ଫ୍ରେଣ୍ଡ ମନେ ରଖିଥିବେ ମଞ୍ଜାଟାକୁ ପୁରା ଚିପୁଡ଼ି ଦେବେ, ତା ପାଣିଟା ପୁରା ବାହାର କରିଦେବେ। ତା'ପରେ ଯେଉଁ ଆଳୁଟା କାଟିଥିଲୁ ଆଳୁଟାକୁ ଆଡ଼୍ କରିଦେଇଛୁ, ତା'ପରେ ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତା'ପରେ ଦେଖନ୍ତୁ ଏଥିରେ ସୋରିଷ ମସଲା ଆମେ ଆଡ଼୍ କରିବୁ, ଏଥିରେ ସୋରିଷ ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲୁ, ତ ସୋରିଷ ମସଲା ଆଡ଼୍ କଲୁ, ଦୁଇ ତିନି ମିନିଟ୍ ଘୋଡ଼େଇକି ରଖିଦେଇଛୁ, ତା'ପରେ ଟିକେ କଷିଗଲା ପରେ ପାଣି ଟିକେ ଆଡ଼୍ କରିବୁ। ବାଇଗଣ ପକାଇଦେଲୁ, ସେଇଟା ବି ଟିକେ ନ କଷି କଷିଦେବୁ, ସେଇଟା ବେଶୀ ବି କଷିବେନି, ଦୁଇ ତିନି ମିନିଟ୍ ଏମିତି କଷିଦେବେ। ଆଉ ଦେଖନ୍ତୁ ବାଇଗଣ ଆଳୁ କଷି ଦେଇଛୁ, ପାଣିଟା ଆଡ଼୍ କଲୁ, ଏଥିରେ ପିଆଜ ପକାଇବେନି କି ଟମାଟର ପକାଇବେନି, ଏଇଟା ଖାଲି ସୋରିଷ ମସଲା ଆଉ ବଡ଼ି ବଡ଼ି ଆଡ଼୍ କଲୁ, ବଡ଼ିଟା ବି ଆଡ଼୍ କରିଦେଲୁ। ଆପଣ ଦେଖନ୍ତୁ ମଞ୍ଜା ରାଇ ପାଇଁ ତ ନଡ଼ିଆ ଟିକିଏ ଜଷ୍ଟ ଅଳ୍ପ ଟିକିଏ ନଡ଼ିଆ କରିକି ରଖିଦେଇଛୁ, ସେଇଟା ଆଡ଼୍ କରିବ। ଦେଖନ୍ତୁ ଏଇଟା ପୁରା ପାଣି ମରିଗଲାଣି, ତ ନଡ଼ିଆ ଯେଉଁ କରିଥିଲି ସେଥିରେ ଆଡ଼୍ କରିଦେଲି। ଆପଣ ଦେଖନ୍ତୁ ଏଇଟା ଅଲରେଡ଼ି ହୋଇଗଲାଣି, ଏବେ ଏଇଟା ଗ୍ୟାସ୍ ଅଫ୍ କରିବି, ଏଥିରେ ଆପଣ ମାନେ ପିଆଜ ଆଉ ଟମାଟୋ ଏଇଟା ବିଲକୁଲ ଆଡ଼୍ କରିବେନି, ନଡ଼ିଆ ଅପ୍ସନାଲ୍ ହେଲା, ନଡ଼ିଆ ଟିକିଏ ଆଡ଼୍ କରିବେ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମୁଁ ଏଠାରେ ଅଲରେଡ଼ି ସୋରିଷ ମସଲା ଦେଇକି ପାଣି କଖାରୁ ପତ୍ରରେ ଆଡ଼୍ କରୁଛି, ଏମିତି ଏମିତି ଆପଣ କରିଦେବେ। ଏଇଟା ବି ଫ୍ରେଣ୍ଡ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଦେଖିବେ ତା'ପରେ ଟ୍ରାଏ କରନ୍ତୁ, ଆପଣ ପଖାଳ ଭାତରେ ହେଉ କିମ୍ବା ଗରମ ଭାତରେ ହେଉ ଏଇଟା ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଏମିତି ଆପଣ ଦୁଇଟା ପତ୍ର ହେଉ କିମ୍ବା ତିନିଟା ପତ୍ରରେ ଆପଣ ଏଇଟା କରିପାରନ୍ତି।
ସେ ଫୋଲ୍ଡ କରିଦେବେ। ବେଶୀ ବି କଷ୍ଟ ନାହିଁ, ଆରାମସେ ଇଚିରି ଆପଣ ବନେଇ ପାରିବେ। ଠିକ ଅଛି, ସୋରିଷ ମସଲାଟା ଖାଲି ବାଟି ଦେଇକି ଏମିତି ଦେଖନ୍ତୁ ନା, ଏମିତି ହିଁ ଫୋଲ୍ଡ କରିଦେବେ। ଦେଖନ୍ତୁ ପାଣି କଖାରୁ ପତ୍ର, ମୁଁ ଏଇଟା ଆପଣଙ୍କୁ ଦେଖାଇଥିଲି, ଥରେ ସେୟାର କରିଥିଲି। ଏଇଟା ସୋରିଷ ମସଲା ଦେଇକରି ତାକୁ ଏଇଟା ଭାଜିଦେବି। ଏଇଟା ଅଲରେଡ଼ି ଏଇଟା ଭାଜିଛି, ଦେଖନ୍ତୁ ସେଇଟା ଅଲରେଡ଼ି ଏମିତି ଆପଣ ପୁରା ଏମିତି ଭାଜି ନେବେ। ଠିକ ଅଛି, ତ ଏଇଟା ତେଲ ଗରମ ହୋଇଗଲାଣି, ତ ଏଇଟା ଯେଉଁଟା ଫୋଲ୍ଡ କରିଥିଲି ଏଇଟା ଭାଜି ନେଉଛି, ଅଲରେଡ଼ି ହୋଇଗଲାଣି। ତ ଫ୍ରେଣ୍ଡ ମୋର କିଚେନ୍ ଅଛି ଦେଖନ୍ତୁ, ଆଉ ତ ମୁଁ ଆଜି ଆପଣଙ୍କୁ ଦୁଇଟା ରେସିପିଟା ସେୟାର କଲି, ଗୋଟେ ମଞ୍ଜାରେ ଗୋଟେ ପାଣି କଖାରୁ ପତ୍ରର। ତ ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ କିନ୍ତୁ ଜଣାଇବେ। ଠିକ ଅଛି, ଆଉ ଲାଇକ୍ କରିବା ବିଲକୁଲ ଭୁଲିବେନି, ଆଉ କମେଣ୍ଟ ସେକ୍ସନ୍ରେ ଜଣାଇବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ସମାନଙ୍କୁ ସେୟାର କରିବା ବି ବିଲକୁଲ ବି ଭୁଲିବେନି। ତ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼୍ କରେ ଫାଷ୍ଟରେ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଠିକ ଅଛି, ତ ହଁ ଫ୍ରେଣ୍ଡ ଆଉ ଗୋଟେ କଥା କହୁଛି, ତ ସବୁ ମାନେ ସବୁ ୟୁଟ୍ୟୁବର୍ମାନଙ୍କର ସମସ୍ତଙ୍କର ବି ଫ୍ରେଣ୍ଡ ଆପଣ ମାନେ ଯିଏ ବି ଦେଖୁଛନ୍ତି, ଆଉ ମୁଁ ରିକ୍ୱେଷ୍ଟ କରି କହୁଛି, ତ ଆପଣ ଫୁଲ୍ ୱାଚ୍ କରନ୍ତୁ, ବେଶୀ ତ ଲଙ୍ଗ ଭିଡ଼ିଓ ହେଉନି ନା, ଆଉ 5-7 ମିନିଟ୍ ଯାହା ହେଲେ ହେଉଛି, ଆପଣ ଟିକିଏ ଫୁଲ୍ ଦେଖନ୍ତୁ, କାରଣ ଆମେ ଯେତେ ପରିଶ୍ରମ କରୁଛୁ କିଛି ମୂଲ୍ୟ ରହିବନି ଫ୍ରେଣ୍ଡ। ଠିକ୍ ଅଛି, ମୁଁ ରିକ୍ୱେଷ୍ଟ କରି କହୁଛି ଆପଣ ଫ୍ରେଣ୍ଡ ଫୁଲ୍ ଦେଖନ୍ତୁ। ଠିକ୍ ଅଛି, ରହୁଛି, ଟେକ୍ କେୟାର୍, ବାଏ।